ଧର୍ମ ଓ ରାଷ୍ଟ୍ର ଧର୍ମ। ପ୍ରଥମେ ପୁଅ ହେବାର କର୍ତ୍ତବ୍ୟ ପୂରଣ କଲେ ଆଉ ତା ସହିତ ଦେଶର ପ୍ରଧାନମନ୍ତ୍ରୀ ହେବାର। ଦୁଇଟି କାର୍ଯ୍ୟ ଅତି ସୁଚାରୁ ରୂପେ ତୁଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକଥା ଆମେ ଏଥିପାଇଁ କହୁଛୁ କାରଣ ମାଙ୍କୁ ମୁଖାଗ୍ନି ଦେବାର ମାତ୍ର କିଛି ସମୟ ପରେ ସ୍ଥିରୀକୃତ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଦେଇଥିଲେ ଦେଶ କାର୍ଯ୍ୟ। ଏହି ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟେପଟେ ପ୍ରଧାନମନ୍ତ୍ରୀ ନମ୍ର ଆଖିରେ ମାଙ୍କୁ କାନ୍ଧେଇ ନେଉଛନ୍ତି, ଭାବୁକ ମନରେ ମୁଖାଗ୍ନି ଦେଉଛନ୍ତି, ଆଉ ମାତ୍ର କିଛି ସମୟ ପରେ ପଶ୍ଚିମବଙ୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରୁଛନ୍ତି। ପୁରା ଦେଶ ପ୍ରଧାନମନ୍ତ୍ରୀଙ୍କୁ ଏହି ସମୟରେ ସମବେଦନା ଜଣାଉଛି। ଏଭଳି ଦୁଃଖଦ ସମୟରେ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି। ମାଠୁ ବଳି କିଛି ନାହିଁ, ଯିଏ ମାଆକୁ ହରାଇଛି ସେ ହିଁ ଜାଣିଛି ସେ ଦୁଃଖ କ'ଣ। ହେଲେ ଏପରି ଦୁଃଖ ସମୟରେ ରାଷ୍ଟ୍ରଧର୍ମ ଓ ପୁତ୍ରଧର୍ମ ଦୁଇଟି ଯାକ କାର୍ଯ୍ୟକୁ କିପରି ପରିଚାଳନା କରାଯାଏ ତାହାର ଉଦାହରଣ ସୃଷ୍ଟି କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଜୀବନର ସିଦ୍ଧାନ୍ତ କର୍ମ କର, ଯାହା ତାଙ୍କୁ ତାଙ୍କ ମା ଶିଖାଇଛନ୍ତି, ଆଉ ମାଙ୍କର ସେହି ଉପଦେଶକୁ ପାଥେୟ କରି ପ୍ରଧାନମନ୍ତ୍ରୀ ତାଙ୍କ ନୀତିଦିନିଆ କାର୍ଯ୍ୟରେ ଯୋଗ ଦେଇଛନ୍ତି। କୌଣସି ବଡ଼ ରାଲି ନୁହେଁ, ଅତି ସାଧାରଣ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏପରିକି ହୀରାବାଙ୍କ ପରିବାର ପକ୍ଷରୁ ଏକ ଅନୁରୋଧ କରାଯାଇଥିଲା ଯେ ଏଭଳି ସମୟରେ ଆମ ସାଥ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ, ଏବଂ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ମନରେ ସମସ୍ତେ ଏହି ଦିବଙ୍ଗତ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, କିନ୍ତୁ ନିଜ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜାରି ରହୁ, ସମସ୍ତେ ନିଜ ନିଜ କର୍ତ୍ତବ୍ୟ ପଥରେ ଯାଆନ୍ତୁ। ଏହା ହିଁ ହୀରାବାଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି। 100ତମ ଜନ୍ମଦିନରେ ମା କହିଥିବା କଥାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ମା କହିଥିଲେ, କାମ କର ବୁଦ୍ଧି ସେ ଅର୍ ଜୀବନ ଜିଓ ସୁଧି ସେ, ଯାହାକୁ ଅକ୍ଷରେ ଅକ୍ଷରେ ଆଜି ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ବି ମାଙ୍କ କଥା କୁହନ୍ତି ଖୁବ୍ ଭାବବିହ୍ୱଳ ହୋଇଯାଆନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କୁ ମଣିଷ କରିବା ପାଇଁ ମା କିପରି ସଂଘର୍ଷ କରିଛନ୍ତି ସେ କଥା ବର୍ଣ୍ଣନା କଲାବେଳେ ମୋଦି ନିଜ ଲୁହ ଓ କୋହକୁ ସମ୍ଭାଳି ପାରନ୍ତି ନାହିଁ। ଆପ କଳ୍ପନା କର ସକତେ ହୈ କି ମା ନେ ଅପନେ ବଚ୍ଚୋଁ କୋ ବଡ଼ା କରନେ କେ ଲିଏ କିତନା କଷ୍ଟ ଉଠାୟା। ଥରେ ଦୁଇ ଥର ନୁହେଁ, ମାଙ୍କ ସଂଘର୍ଷ କଥା ମନେ ପକାଇ ମୋଦିଙ୍କ ଆଖିରୁ ଅନେକ ଥର ଲୁହ ଝରି ଆସିଛି। ନରେନ୍ଦ୍ର ମୋଦି ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, କିନ୍ତୁ ଯେତେବେଳେ ବି ମାଙ୍କ ପାଖରେ ଥାନ୍ତି ସେ କେବଳ ପୁଅ ହୋଇଯାଆନ୍ତି। ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ପ୍ରଧାନମନ୍ତ୍ରୀ, ନିଜର ପ୍ରତ୍ୟେକ ଜନ୍ମଦିନରେ ସବୁ କାର୍ଯ୍ୟବ୍ୟସ୍ତତାକୁ ଏଡ଼ାଇ ମାଙ୍କ ଆଶୀର୍ବାଦ ନେବାକୁ ପହଞ୍ଚିଯାଆନ୍ତି ମୋଦି। ପଞ୍ଚଭୂତରେ ବିଲୀନ ହୋଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପାର୍ଥିବ ଶରୀର। 100 ବର୍ଷ ବୟସରେ ଆଜି ଭୋରୁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହୀରାବେନ୍। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍।